ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଧାରଣ ମଣିଷର ଜନ୍ମ ସମୟରେ ଗ୍ରହ ନକ୍ଷତ୍ରର ଅବସ୍ଥାପିତକୁ ଦେଖି ନାମକରଣ କରାଯାଏ। ମଣିଷର ହାତ ଓ କପାଳ ଦେଖିଲେ ଯେମିତି ସେମାନଙ୍କ ବିଷୟରେ ଜାଣିହୁଏ, ସେମିତି ଲୋକଙ୍କର ନାମର ପ୍ରଥମ ଅକ୍ଷରରୁ ମଧ୍ୟ ଲୋକମାନଙ୍କର ସ୍ୱଭାବ ବିଷୟରେ କିଛି କିଛି ଜାଣିହୁଏ। ପ୍ରତ୍ୟେକ ପ୍ରାଣୀ ହୁଅନ୍ତୁ ଅବା ମନୁଷ୍ୟ, ଈଶ୍ୱର ସମସ୍ତଙ୍କ ପଛରେ ଏକ ଗୂଢ଼ ରହସ୍ୟ ରଖିଥାନ୍ତି, ଯାହା ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ବିବେଚନା କରାଯାଇଥାଏ। ଠିକ୍ ସେହିପରି ମା କାଳୀଙ୍କର କୃପା ରହିଲେ ଅନେକ ବିପଦରୁ ରକ୍ଷା ମିଳିଥାଏ। ହିନ୍ଦୁ ଧର୍ମରେ ଅନେକ ଲୋକ ଶାସ୍ତ୍ରକୁ ବହୁତ ବିଶ୍ୱାସ କରିଥାନ୍ତି। ଏହି ଶାସ୍ତ୍ରରେ ଅନେକ ଭଲ ଭଲ କଥା ସମ୍ପର୍କରେ ଲିପିବଦ୍ଧ ହୋଇ ରହିଛି। ଶାସ୍ତ୍ରରେ ଅନେକ ଉପକାରୀ ବିଷୟ ସମ୍ପର୍କରେ ଲେଖା ମଧ୍ୟ ହୋଇଛି, ଯାହାକୁ ପାଳନ କରିବା ଦ୍ୱାରା ମଣିଷ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାଏ। ଏହି ଶାସ୍ତ୍ରରେ ଅନେକ ମହତ୍ତ୍ୱ ଲୁଚି ରହିଛି। ଶାସ୍ତ୍ରରେ ଏପରି କିଛି ତଥ୍ୟ ଦିଆଯାଇଛି, ଯାହାଦ୍ୱାରା ଆପଣ ଧନ ସମ୍ପତ୍ତି ପାଇପାରିବେ। ଯଦି ଆପଣ ତାହାକୁ ମାନି ଚାଲନ୍ତି, ତେବେ ତାହା ସଫଳ ହୋଇଥାଏ। ଗରୁଡ଼ ପୁରାଣ ବା ବିଷ୍ଣୁ ପୁରାଣ ବିଷୟରେ ନିଶ୍ଚୟ ଆପଣମାନେ ଜାଣିଥିବେ ଏବଂ ଶୁଣିଥିବେ। ଏହି ପୁରାଣରେ ଏପରି କିଛି କଥା ଲେଖା ଅଛି, ଯାହାକୁ ମାନି ଚାଲିବା ଦ୍ୱାରା ବ୍ୟକ୍ତିଟିଏ ବହୁତ ସଫଳ ହୋଇପାରେ। ଏହାଦ୍ୱାରା ଜୀବନରେ ପରିବର୍ତ୍ତନ ଆସିଥାଏ। ତେବେ ଆସନ୍ତୁ ଜାଣିବା ଗରୁଡ଼ ଶାସ୍ତ୍ର କିଛି କଥା ବିଷୟରେ। ଜଣାଇବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗାମୀ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ତାହା ଆପଣଙ୍କୁ ଆଗ ହିଁ ପହଞ୍ଚି ପାରିବ। 1 ନମ୍ବର, ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଗରୁଡ଼ ଶାସ୍ତ୍ର ଅନୁଯାୟୀ କୌଣସି ଧର୍ମକୁ ନିନ୍ଦା କରିବା କଥା ନୁହେଁ। ଯେଉଁ ବ୍ୟକ୍ତି ଅନ୍ୟ ଧର୍ମ କିମ୍ବା ସେହି ଧର୍ମର ଦେବତାଙ୍କୁ ନିନ୍ଦା କରେ, ତାହାକୁ 100ଟି ପାପ ସହିତ ତୁଳନା କରାଯାଏ। 2 ନମ୍ବର, ବୋକା ଲୋକଙ୍କୁ ବା ମାନସିକ ବିକଳାଙ୍ଗ ଲୋକଙ୍କୁ ଠକନ୍ତୁ ନାହିଁ। ଏହା ଗରୁଡ଼ ପୁରାଣରେ ବା ଗରୁଡ଼ ପୁରାଣ ଅନୁସାରେ ବହୁତ ବଡ଼ ପାପ ହୋଇଥାଏ। ଏପରି କରିବା ଦ୍ୱାରା ମଣିଷ ନର୍କରେ ପଡ଼ିଥାଏ। 3 ନମ୍ବର, ତୁଳସୀ ଗଛର ମହତ୍ତ୍ୱ ଅନେକ ଅଛି। ପ୍ରତ୍ୟେକ ଓଡ଼ିଆ ଘର ଅଗଣାରେ ରଖି ପ୍ରତ୍ୟେକ ଦିନ ପୂଜା କରିବା ଓ ପାଣି ଦେଇଥାନ୍ତି। ତୁଳସୀ ପତ୍ର ଖାଇବା ଦ୍ୱାରା କୌଣସି ରୋଗ ହୋଇନଥାଏ। ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଦ୍ୱାରା ଘରର ସମସ୍ତ ଅସୁବିଧା ଦୂର ହୋଇଥାଏ। 4 ନମ୍ବର, ପ୍ରତ୍ୟେକ ମନୁଷ୍ୟ ଏକାଦଶୀ ବ୍ରତ କରିବା ଆବଶ୍ୟକ। ଏକାଦଶ ବ୍ରତର ମହତ୍ତ୍ୱ ପୁରାତନ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। କେବଳ ଫଳମୂଳ ଖାଇ ଏହି ଉପାସ କରିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଆଗକୁ ଆସୁଥିବା ସମସ୍ତ ସମସ୍ୟାର ସମାଧାନ କରିଥାନ୍ତି। 5 ନମ୍ବର, ଯେମିତି ପରିମାଣର ଖାଦ୍ୟ ଆପଣଙ୍କ ଶରୀରକୁ ଆବଶ୍ୟକ, ସେତିକି ହିଁ ଖାଦ୍ୟ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଶା କରୁଛୁ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିନଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଡିସଲାଇକ୍ କରନ୍ତୁ ଏବଂ ଆପଣଙ୍କର କିଛି ମତାମତ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକାଂଶ ଲୋକଙ୍କୁ ସେୟାର ମଧ୍ୟ କରନ୍ତୁ। ତ ରହିଲି, ନମସ୍କାର।